ମୋର ପ୍ରିୟ ଭାଇ ଭଉଣୀମାନେ ସମସ୍ତଙ୍କୁ ଜୟ ଜୟସ ଆଜିର ବାକ୍ୟ ପରିବେଷଣ ପାଇଁ ବୋଲି ଆମେ ନେବା ମାର୍କ ଲିଖିତ ସୁସମାଚାର 2:18-22 ପର୍ଯ୍ୟନ୍ତ ଉପବାସ ସମ୍ବନ୍ଧରେ ପ୍ରଶ୍ନ ଯୋହନଙ୍କ ଶିଷ୍ୟମାନେ ଏବଂ ଫାରିସିମାନେ ଉପବାସ କରିଥିଲେ ଲୋକେ ଯେଉଁଙ୍କ ନିକଟକୁ ଆସି ପଚାରିଲେ ଯୋହନଙ୍କ ଏବଂ ଫାରିସିମାନଙ୍କ ଶିଷ୍ୟମାନେ ଉପବାସ କରନ୍ତି ମାତ୍ର ଆପଣଙ୍କ ଶିଷ୍ୟମାନେ କରନ୍ତି ନାହିଁ କାହିଁକି ଯେସୁ ସେମାନଙ୍କୁ କହିଲେ ବର ସଙ୍ଗରେ ଥିବା ଯାଏ କ'ଣ ବରଯାତ୍ରୀମାନେ ଉପବାସ କରନ୍ତି ବର ସେମାନଙ୍କ ସାଥିରେ ଥିଲେ ସେମାନେ ଉପବାସ କରନ୍ତି ନାହିଁ କିନ୍ତୁ ଦିନ ଆସିବ ଯେତେବେଳେ ବରକୁ ସେମାନଙ୍କ ଠାରୁ କାଢ଼ି ନିଆ ହେବ ସେତେବେଳେ ସେମାନେ ଉପବାସ କରିବେ ପୁରୁଣା ଲୁଗାରେ କେହି ନୂଆ ଲୁଗାର ତାଳି ପକାଏ ନାହିଁ ନୂଆ ତାଳି ପକାଇଲେ ତାହା ପୁରୁଣା ଲୁଗାକୁ ଟାଣି ଛିରି ଦିଏ ଏବଂ ଛିଦ୍ରଟି ଆହୁରି ବଡ଼ ହୁଏ ନୂତନ ଦ୍ରାକ୍ଷାରସକୁ କେହି ପୁରାତନ ଥାଳିରେ ରଖେ ନାହିଁ ନହେଲେ ନୂତନ ଦ୍ରାକ୍ଷାରସ ଥଳିକୁ ଫଟାଇ ଦିଏ ଏବଂ ଫଳରେ ଉଭୟ ଦ୍ରାକ୍ଷାରସ ଏବଂ ଥଳି ନଷ୍ଟ ହୁଅନ୍ତି ନୂତନ ଦ୍ରାକ୍ଷାରସ ନୂତନ ଥଳି ଗୁଡ଼ିକରେ ରଖାଯାଏ ଏହା ହିଁ ପ୍ରଭୁଙ୍କର ସମାଚାର ମୋର ପ୍ରିୟ ଭାଇ ଭଉଣୀମାନେ ଏକ୍ଲେସିଆଷ୍ଟସ୍ ଅର୍ଥାତ୍ ଧର୍ମ ମଣ୍ଡଳୀ ପ୍ରଚାରକ ଗ୍ରନ୍ଥରେ 3 1-8 ପଦରେ ଆମେ ପଢ଼ୁଛୁ ପ୍ରତ୍ୟେକ ଘଟଣା ପାଇଁ ଗୋଟିଏ ସ୍ୱନିର୍ଦ୍ଧାରିତ ଗୋଟିଏ ଟାଇମ୍ ଅଛି ଆକାଶ ନିମ୍ନସ୍ଥ ପ୍ରତ୍ୟେକ ବିଷୟ ପାଇଁ ତା'ର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଅଛି ବୋଲିକି ଲେଖା ହୋଇଛି ଉଦାହରଣ କହିବାକୁ ଗଲେ 3 ପଦରେ ଲେଖା ହେଉଛି ଯେ କାନ୍ଦିବାକୁ ଗୋଟିଏ ସମୟ ହସିବାକୁ ଗୋଟିଏ ସମୟ ବିଳାପ କରିବାକୁ ଗୋଟିଏ ସମୟ ନାଚ କରିବାକୁ ଆଉ ଗୋଟିଏ ଭିନ୍ନ ସମୟ ଆଉ 8 ପଦରେ ମଧ୍ୟ ଆମେ ପଢ଼ୁଛୁ ସ୍ନେହ କରିବାକୁ ଗୋଟିଏ ସମୟ ରାଗିବାକୁ ଆଉ ଗୋଟିଏ ସମୟ ନହେଲେ ନିରବ ରହିବାକୁ ଗୋଟିଏ ସମୟ କଥା ହେବାକୁ ଆଉ ଭିନ୍ନ ସମୟ ଏହିଭଳି ଭିନ୍ନ ଭିନ୍ନ କଥା ପାଇଁ ଭିନ୍ନ ଭିନ୍ନ ସମୟ ରଖାହୋଇଛି ଆଜିର ପ୍ରଶ୍ନ ହେଉଛି ଯେଉଁଙ୍କର ଶିଷ୍ୟମାନେ କାହିଁକି ଉପବାସ କରୁନାହାନ୍ତି ଅନ୍ୟ ଲୋକମାନେ ଉପବାସ କଲାବେଳକୁ ଯେଉଁମାନଙ୍କ ପ୍ରଥା ଅନୁଯାୟୀ ଉପବାସ ହେଉଛି ତ୍ରାଣକର୍ତ୍ତାଙ୍କୁ ଅପେକ୍ଷା କରିଥିବା ଏବଂ ଶୀଘ୍ର ଆସିବାକୁ ପାଇଥିବା ଗୋଟିଏ ଉପାୟ ଭଳି ସେମାନେ ଉପବାସ କରନ୍ତି ମାତ୍ର ଯେସୁ ଜାଣିଛନ୍ତି ଯେ ତ୍ରାଣକର୍ତ୍ତା ଆସିସାରିଲେ ବୋଲି ତେଣୁ ଯେସୁଙ୍କର ଭାଷାରେ ଏଠାରେ ଉପବାସ ପାଇ କିଛି ପ୍ରସକ୍ତି ନାହିଁ ତେଣୁ ଯେସୁଙ୍କର ଶିଶୁମାନେ ସେ ଉପବାସ ପ୍ରତି କେତେ ମନ ଦେଉନଥିଲେ ଦେଖ ଯେତେବେଳେ ଆମେ ବର୍ଷା ଆସିଲା ବେଳକୁ ଆମେ ଛତ ଗୁଡ଼ାଉ ମାତ୍ର ବର୍ଷା ଛାଡ଼ିଲା ପରେ ଛତ ଗୁଡ଼ାଇବାଟା କ'ଣ ଦରକାର ଅଛି କି ନଥିଲେ ଶୀତକାଳ ଆସିଲା ବେଳକୁ ଆମେମାନେ ମଫଲର୍ ଏବଂ କମ୍ବଳ ଇତ୍ୟାଦି ଆମେ ବାହାର କରୁ ଆଉ ଖରା କାଳରେ କିଏ କମ୍ବଳ ଗୁଡ଼ାଇକରି ଶୋଉନାହାନ୍ତି କି ମଫଲର୍ ବାନ୍ଧୁନାହାନ୍ତି ଏହିଭଳି ମଧ୍ୟ ଆମ୍ଭେମାନେ ଯେକୌଣସି ଆମର ଆଙ୍ଗୁଠିରେ ଗୋଟିଏ ଘା କ'ଣ ହେଇଥିଲେ ଆମ୍ଭେମାନେ ବ୍ୟାଣ୍ଡେଜ୍ ବାନ୍ଧିଥାଉ ଆଉ ସେ ଘାଟି ଶୁଖିଗଲା ପରେ ସେ ବ୍ୟାଣ୍ଡେଜ୍ ପାଇଁ କିଛି ପ୍ରସକ୍ତି ନାହିଁ ଆବଶ୍ୟକ ନାହିଁ ସେହିଭଳି ଯେସୁଙ୍କ ଭାଷାରେ ତ୍ରାଣକର୍ତ୍ତା ଆସିସାରିଲେଣି ତେଣୁ ଉପବାସ କରିବାକୁ କିଛି ଆବଶ୍ୟକ ନାହିଁ ବୋଲିକିରି ତାଙ୍କର ଭାଷା ଏଠାରେ ତ୍ରାଣକର୍ତ୍ତାଙ୍କୁ ବର ସହିତ ତୁଳନା କରାଯାଏ ଏବଂ ଯେତେବେଳେ ଯେସୁଙ୍କର ଶିଷ୍ୟମାନେ ହେଉଛନ୍ତି ବରର ସଙ୍ଗମାନେ କି ବରଯାତ୍ରୀମାନେ ଏବଂ ଯେସୁ ସେମାନଙ୍କ ସହିତ ଥିବା ଯାଏ ଏ ବରଯାତ୍ରୀମାନେ ହୋଇଥିବା ଶିଷ୍ୟମାନେ କିଛି ଉପବାସ କରିବାକୁ ଆବଶ୍ୟକ ନାହିଁ ବୋଲିକିରି ଯେସୁ ଏଥିରେ ଆମକୁ କହିଦେଉଛନ୍ତି କଥାଗୁଡ଼ାକୁ ଆହୁରି ସ୍ପଷ୍ଟ ଭାବରେ ପ୍ରକାଶ କରିବା ପାଇଁ ଯେସୁ ଗୋଟିଏ ତୁଳନା ଦେଉଛନ୍ତି ଏଠାରେ ଚିରିଲା ଲୁଗା ଏ ଚିରିଲା ଲୁଗାକୁ ଆମେ ପ୍ୟାଚ ପକାଇବାକୁ ଥିଲା ବେଳକୁ ଆମେ ଗୋଟିଏ ନୂଆ କନ୍ୟାଖଣ୍ଡ ସେଠି ପକାଇଲା ବେଳକୁ
ଯେତେବେଳେ ସପା କଲା ବେଳକୁ ଉଦା ହେଲା ବେଳକୁ ସେ ନୂଆ ଖଣ୍ଡ ଶୃଙ୍ଗି ହେଉଛି ଏବଂ ଅନ୍ୟପୂର୍ଣ୍ଣ ଲୁଗାକୁ ଜିକି ଜିକିକିରି ଆଉ ଥରେ ବଡ଼ କଣା ହେବାର ସମ୍ଭାବନା ହେଉଛି ବୋଲି ଯେସୁ କହୁଛନ୍ତି। ତେଣୁ ନୂଆ କାଳକୁ ନୂଆ ବିଷୟ ଆବଶ୍ୟକ ଅଛି। କାଳକୁ ଦୁଇଟା ଭାଗ କଲେ ଗୋଟିଏ ହେଉଛି ପୁରାତନ କାଳ ପୁରୁଣା କାଳ ଯାହା ଯେସୁଙ୍କର ଆଗରେ ଥିବା କାଳ ଆମମାନେ ବର୍ତ୍ତମାନ ଯେସୁଙ୍କର ପଛରେ ଥିବା ନୂଆ କାଳରେ ଅଛୁ ନୂତନ କାଳରେ ଅଛୁ। ପୁରାତନ କାଳର ନିୟମ ହେଉଥିଲା ଦାନ୍ତକୁ ଦାନ୍ତ ମାଡ଼କୁ ମାଡ଼ ଦେଶକୁ ଦେଶ ଏଇଟା ହେଉଥିଲା ପୁରାତନ କାଳର ଗୋଟିଏ ନିୟମ ରୀତି। ମାତ୍ର ବର୍ତ୍ତମାନ ଆମେ ଯେସୁଙ୍କ କାଳରେ ଅର୍ଥାତ୍ ନୂତନ କାଳରେ ଆମେ ଅଛୁ। ଏଠିକାର ନିୟମ ଗୁଡ଼ାକ ଟିକେ ଅଲଗା ପ୍ରକାର। ଶତ୍ରୁକୁ ସ୍ନେହ କର, ବିରୋଧୀ ପାଇଁ ପ୍ରାର୍ଥନା କର, ତୁମେ କ୍ଷମା ଦେବ ଯେଭଳି ତୁମେ କ୍ଷମା ପ୍ରାପ୍ତ ହେବ, ସାତ ଗୁଣ ସାତ ଥର ନାହିଁ ଯେ ସତୁରି ଗୁଣ ପର୍ଯ୍ୟନ୍ତ ତୁମେ କ୍ଷମା ଦିଅ, ଏଇଟା ସବୁ ହେଉଛି ନୂତନ କାଳର ନିୟମ ଗୁଡ଼ାକ। ଭାଇ ଭଉଣୀମାନେ ଆମ୍ଭେମାନେ ବର୍ତ୍ତମାନ ଏହି କାଳକୁ ଦେଖିକି ନିୟମ ମଧ୍ୟ ବଦଳାଇବାକୁ ଅଛି। ଯଦି ଆମେ ନୂତନ ନିୟମର କାଳରେ ଅଛୁ ସେଇ ନୂତନ ନିୟମ କାଳର ନିୟମ ଗୁଡ଼ାକ ଅନୁସାରେ ଯେସୁଙ୍କର ଶିକ୍ଷା ଅନୁଯାୟୀ ଆମେ ଜୀବନଯାପନ କରିବା କଥା। ପରିଶେଷରେ ଦେଖିଲା ବେଳକୁ ଯେସୁ କହୁଛନ୍ତି ବର ତୁମମାନଙ୍କଠାରୁ ନିଆ ହେଉଥିବା ସମୟରେ ସେମାନେ ଉପବାସ କରିବାକୁ ପଡ଼ିବ ବୋଲିକିରି। ଯେତେବେଳେ ଆମେ ବାର ଜଣ ପ୍ରେରିତମାନଙ୍କର ଇତିହାସ ଦେଖିଲା ବେଳକୁ ସେମାନଙ୍କର ଜୀବନରେ ଶେଷ ଆଡ଼କୁ ଏହିଭଳି ବର ସାଥିରେ ନଥିଲା ବୋଲି ଥିବା ସମୟ ଆସୁଛି ଏବଂ ଆମେ ଜାଣୁଛୁ ବାର ଜଣ ଶିଶୁମାନେ ମଧ୍ୟ ସେମାନଙ୍କ ଜୀବନରେ ଶେଷ କାଳରେ ବହୁତ କଠିନ ଯନ୍ତ୍ରଣା ଏବଂ ତ୍ୟାଗ ସବୁ ସ୍ୱୀକାର କରିକିରି ଏକା ସେମାନେ ମୃତ୍ୟୁବରଣ କରୁଅଛନ୍ତି। ତେଣୁ ଯେସୁ କହିଲା ଭଳି ସେତେବେଳେ ସେମାନଙ୍କଠାରୁ ବର ନିଆ ହେଲା, ତେଣୁ କରିକି ସେମାନଙ୍କର ଜୀବନୀ ଏହିଭଳି କଷ୍ଟରେ ଏବଂ ଯନ୍ତ୍ରଣାରେ ସେମାନେ ସମସ୍ତେ ଧର୍ମଶହୀଦ ହିସାବରେ ଜୀବନ ଶେଷ କରିବାକୁ ବାଧ୍ୟ ହୋଇଥିଲେ। ଭାଇ ଭଉଣୀମାନେ ତେଣୁ କରିକିରି ଉପବାସ କରିବାଟା ବଡ଼ କଥା କିଛି ନାହିଁ। ପ୍ରକୃତରେ ଯେସୁ ଆମେ ସାଙ୍ଗରେ ଥିବା ଯାଏ ଆମକୁ ଆନନ୍ଦ କରିବା, ଉଲ୍ଲାସ କରିବା ଏବଂ ସେହିଭଳି ସୁନ୍ଦର ଭାବରେ ଆମର ଜୀବନୀ ଆନନ୍ଦରେ ଏବଂ ସନ୍ତୋଷରେ ଆଗେଇ ନେବା ପାଇଁ ବୋଲିକିରି ଯେସୁଙ୍କର ସାନ୍ନିଧ୍ୟ ଆମମାନେ ସମସ୍ତଙ୍କୁ ସାହାଯ୍ୟ ହେଉ। ସମସ୍ତଙ୍କୁ ଜୟ ଯେସୁ।